ବିଜେପି ଦୈନନ୍ଦିନ ତଳକୁ ତଳକୁ ଯାଉଛି। କାହିଁକି ତଳକୁ ତଳକୁ ଯାଉଛି? ଦରଦାମ ପାଇଁ। ଦରଦାମ ପାଇଁ କ'ଣ କରିଛନ୍ତି? ଏ ମନ୍ଦିର ଦୁଇଟା ସୌନ୍ଦର୍ଯ୍ୟକରଣ କରିଛନ୍ତି। ଦରଦାମ ପାଇଁ କ'ଣ କରିଛନ୍ତି? ଚାଉଳ ରେଟ୍ କମିଲା, ଅଟା ରେଟ୍ କମିଲା, ଘିଅ ରେଟ୍ କମିଲା, ତେଲ ରେଟ୍ କମିଲା, ଡାଲି ରେଟ୍ କମିଲା, ପନିପରିବା ଯାହାକୁ ଦେଖିବୁ 80-100, ସାରୁ 80-100, ବାଇଗଣ 80-100, କଲରା 80-100, ଜହ୍ନି 80-100, ଚାରିଶହ। କ'ଣ ବଞ୍ଚିବେ କେମିତି ଲୋକ? ତାହା ପାଇଁ କ'ଣ କରିଛନ୍ତି? କଂଗ୍ରେସର ଦେଖିଲନ୍ତି କାଲି ସ୍ଥିତି? ଆମର ମଲ୍ଲିକାର୍ଜୁନ ଖାଡ଼ଗେ କାଲି ଆସିଲେ, ଏରଡ଼ମ୍ବରୁ 10,000 ଲୋକ ତାଙ୍କୁ ରିସିଭ୍ କଲେ, ବିରାଟ ପ୍ରଶାସନ କରି ଅଣାଗଲା, ଲକ୍ଷେ ଲୋକ ଲୋକ ପିଏମ୍ଜି ଛକରେ, ଯୁଆଡ଼େ ଦେଖିବ ଜନସମୁଦ୍ର, ପେଣ୍ଡାଲାପୁରୁ ଦେଖିଲେ ମାଷ୍ଟରକାଣ୍ଡି ପର୍ଯ୍ୟନ୍ତ ଜନସମୁଦ୍ର, ଛାତ୍ର ଯୁବକ ମହିଳା ଆଦିବାସୀ ହରିଜନ ମାଇନର କମ୍ୟୁନିଟି ସମସ୍ତେ। 2024 ଯେଉଁ ନିର୍ବାଚନ ହବ, ବିଜେଡ଼ି ବିଜେପି ଭାଇ ଭାଇ ନବୀନ ମୋଦି, ଦରଦାମ ଆଜି ହା ହାଇ ବଢ଼ିଛି ଏଇମାନଙ୍କ ପାଇଁ, ଏଇ ନବୀନ ପଟ୍ଟନାୟକ ପାଇଁ, ଏଇ ନରେନ୍ଦ୍ର ମୋଦି ପାଇଁ ଦରଦାମ ବଢ଼ିଛି। ଆମେ ଲୋକ 30,000 ଆରେଞ୍ଜମେଣ୍ଟ କରୁଛୁ, ଲକ୍ଷେ ଲୋକ ଭୟଙ୍କର ଲୋକ, ଏରୋଡ୍ରମ୍ରେ 2 ଘଣ୍ଟା ଲେଟ୍ ହେଲା, ସେମିତି ଲୋକ ଜମି କରନ୍ତୁ, ସେ ତ ଭାଷଣ ଦେଇ କହିଦେଇଗଲେ ଆଉ ଲକ୍ଷେ ଲୋକଙ୍କ ଆଗରେ, ଆଉ ସେ କାହିଁ ଜଣେ 2 ଜଣଙ୍କୁ ତମେ ଦେବେ ସାକ୍ଷାତ ଦେବେ? ସବୁବେଳେ ଏବେ ବଢ଼ିଲେ ପରା, ବଢ଼ିଲେ ଯୋଉଠି 30,000 କାଲି ଲକ୍ଷେ, ଆଉ ଯୋଉଦିନ ରାହୁଲ ଗାନ୍ଧୀ ପ୍ରୋଗ୍ରାମ ଏଠି ହବ 2 ଲକ୍ଷ ଲୋକ ଆଣିବୁ, ବଢ଼ିଲା ଇଏ, ଆଉ କମିବାର ନାହିଁ। 2024 ଇଲେକ୍ସନ କଂଗ୍ରେସର, ସେଗୁଡ଼ା ଖାଇବାକୁ ପାଉନାହାନ୍ତି, କ'ଣ କରିବେ? ସେଠି ଲାକ୍ଷି ଗଲେ ଲେଖିକି ଚଳିଯିବେ, ପରମିଶନ ଦଉନାହାନ୍ତି, କିଛି ନାହିଁ, ହଇରାଣ କରୁଛନ୍ତି ସେମାନଙ୍କୁ, ଆଉ ସେ ଫେରେ ତ ବଞ୍ଚିବେ? କୋଉ ରାଜଗାର ତାଙ୍କୁ କୋଉଠି ଦେଲେ କେଜାଣି? ତାଙ୍କ ବାରି ତଳେ ନା ଦାଣ୍ଡ ତଳେ ଦେଲେ, ନା ତାଙ୍କ ଅଗଣାରେ ଦେଲେ? କୋଉଠି ଦେଇଛନ୍ତି? କାହାକୁ? କଳାକାରଙ୍କୁ କଣଟା ଦେଇଛନ୍ତି? ଏଇଠି ଖଣ୍ଡଗିରି ପରମିଶନ ଦଉନାହାନ୍ତି, ସେ ଆକ୍ଟିଂ କରିବେ ବୋଲି ଖଣ୍ଡଗିରି ଯୋଉ ହୁଏ ଆମର ଯାତ୍ରା, 3 ପାର୍ଟିକି ଯାତ୍ରା ପରମିଶନ ମିଳୁନି, ତୁରନ୍ତ ଦବା ଦରକାର ହେଇଥିବ। ଖଣ୍ଡଗିରିଟା ହଉଛି ପୁରୁଣା ଯାତ୍ରା ଆମର, 100 ବର୍ଷ ତଳର, ସବୁବେଳେ ସେଠି ନାଟ ହେଇ ଆସିଛି, ତମେ ନାଟ ପାଇଁ ପରମିଶନ ଦବନି? ଏ କଳାକାର ବଞ୍ଚିବେ କେମିତି? ସେ ବିକେଳରେ ଯାଇଛନ୍ତି ଉପରେ ଉପରେ, ବିଜେଡ଼ି ହେଇଗଲେ କାଳେ ଆମକୁ ପରମିଶନ ଦେବେ, ଆମେ ଆକ୍ଟିଂ କରିବାର ସୁଯୋଗ ପାଇବୁ, ଏଇ ହେଇଛି ମୂଳ କଥା। ମୁଁ କହିପାରିବିନି, କଂଗ୍ରେସ ଦଳ ଯାହାକୁ ଟିକେଟ୍ ଦବ ଆମେ ତା ପାଇଁ ଲାଗିବୁ, ଯଦି କଂଗ୍ରେସ ଟିକେଟ୍ ଦବ ଆମେ ଲାଗିବୁ। ମୁଁ କହିପାରିବିନି, କଂଗ୍ରେସ ଯାହାକୁ ଟିକେଟ୍ ଦବ, ଉତ୍ତର ମଧ୍ୟମ ଏକାମ୍ର ଜଟଣୀ ଡେଲାଙ୍ଗ ପିପିଲି ବାଲିଅନ୍ତା ବାଲିପଣ୍ଡା, ଆମେ ତାକୁ ଜିତେଇବୁ। କାଲି ମୁଣ୍ଡ ଖରାପ ପ୍ରୋଗ୍ରାମ କେବେ, ଲୋକ ଏମିତି ବାହାରନ୍ତିନି କେବେ, ଯେତେବେଳେ କଂଗ୍ରେସ ଆହୁଆ ହୁଏ ଏଇ ବାହାରନ୍ତି। କାଲି ଭୟଙ୍କର ଲୋକ, ସମ୍ଭାଳି ପାରିଲୁନି, କାଲି କାଲି 4,000 ଲୋକ ରୋଷେଇ କରିଥିଲି ମୁଁ, ଆଏ 2 ସୁଦ୍ଧା ସରିଗଲା, ଫେର 2,000 ଲୋକ ରୋଷେଇ କରି ଭାତ ଡାଲମା ଖଟା କରି କାଲି ଖୁଆଇଛି, 6,000 ଲୋକଙ୍କୁ ଦେଇଛୁ କାଲି ଖାଇବା। ସବୁ ଇଏ ଯୋଉଠି ଯେତେବେଳେ ତାଙ୍କର ଫଙ୍କସନ୍ ହଉଛି, ରଗଟିଏ ବୋଳି ଦଉଛନ୍ତି। ଏଇଠି ଇଣ୍ଟରନ୍ୟାସନାଲ ହକି କଲେ, ୱାର୍ଲଡ ହକି ରଙ୍ଗ ବୋଳି ଦେଲେ ଆଉ ଅଛି? ଏଇଠି ପୁରୀରେ ବୋଳି ଦେଲି, ଏଇନା ଯାଅ ଆଉ ନାହିଁ ଅଧା ରଙ୍ଗ, ସେ ପାଇପ୍ ଫାଇପ୍ ନାହିଁ, ଗଛରେ ପାଣି ଦିଆଯାଉନି, ଇଏ ସବୁ ସେ ଜାଣି ଶୁଣିକିରି ପଇସା ଗୁଡ଼ାକ ଦେଖ। ରାମ ମନ୍ଦିର ହେଲା ହାରାହାରି 16,000 କୋଟି ଟଙ୍କା ଖର୍ଚ୍ଚ ହେଲା, ସେ ମାଗି ଜାତି କରିଛନ୍ତି, ଆମେ ଦେଇଛୁ 5,000, ମୁଁ ଦେଇଛି, ଆଉ ଏଠି 4,000 କୋଟି ଖର୍ଚ୍ଚ କରନ୍ତି ପୁରୀରେ, ରଙ୍ଗ ଆଉ ନାହିଁ, ପାଇଖାନା ଭାଙ୍ଗିଗଲାଣି, ସେ ଇଲେକ୍ଟ୍ରିକ ଖୁଣ୍ଟି ଉପୁଡ଼ିଗଲାଣି, ଏ ଏଇଆ କରି ପଇସା ଗୁଡାକ ମାରୁଛନ୍ତି। ତେଣୁକରି ଏ ସେ ସବୁଦିନ କରୁଛନ୍ତି, ସେ ରାତିରେ ଶୁଅନ୍ତି, ସକାଳୁ ଉଠିକି କୋଉ ଏରିଆ ଯାଇ ପରିଦର୍ଶନ କରନ୍ତି, ତାଙ୍କ ବିଷୟରେ ମୁଁ ଟିପ୍ପଣୀ ଦେବାକୁ ଚାହେନି। ଆଦିବାସୀ ଲୋକ କହୁଛନ୍ତି ଏଥର ଆମର ନବୀନ ଆମ କଥା ବୁଝୁଛନ୍ତି, କମ କରିଛନ୍ତି ସେ ଆଦିବାସୀଙ୍କ କାମ ବିକେଳରେ।
ଏ ଭୋଟ କୁ ଆଖି ଆଗରେ ଆଗେ ଆଦିବାସୀଙ୍କର, ଭୋଇଙ୍କର, ହରିଜନଙ୍କର, ମୁସଲମାନଙ୍କର, ଖ୍ରୀଷ୍ଟିଆନଙ୍କର ସବୁଙ୍କର ଯୋଜନା କରୁଛନ୍ତି। ଯୋଜନା କିନ୍ତୁ କାହା ପାଖେ ପହଞ୍ଚି ପାରୁନି କି ପହଞ୍ଚି ପାରିବନି। ତେଣୁ ସେ ଇଏ କଂଗ୍ରେସ ହାୱା ଦେଖି, ଲୋକ ଦେଖି ଭୟଭୀତ ହେଇକି ଖାଲି ଆଦିବାସୀକୁ ଆଦରିବା ପାଇଁ କେତେ ଯୋଜନା କରିଛନ୍ତି, ସେ ଯୋଜନା ତାଙ୍କ ପାଖେ ପହଞ୍ଚି ପାରିବ ନାହିଁ। ବାସ୍ ବାସ୍, ସେ ଯୋଜନା ମଧ୍ୟ ପହଞ୍ଚି ପାରିବନି, କାରଣ ଆଉ 15-20 ଦିନ ପରେ ଇଲେକ୍ସନ୍ ବ୍ୟାନ୍ ହେଇଯିବ, ଆଉ କାମ କ'ଣ କରିବେ ସେ।